ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛି। ବୋଉ ଘର ପାଖରେ ଆସିକି ପହଞ୍ଚିଗଲାଣି। ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଅଛି। ଦେଖନ୍ତୁ, ମାଉସୀ ପୁତ୍ର ଆମେ ଚାଲି ଚାଲିକି ଏତେ ବାଟ ଆସିଛୁ, ମାନେ ବୋଉ ଘରକୁ ଚାଲି ଚାଲିକି। ଅଳ୍ପ ବାଟ ଅବଶ୍ୟ, ହେଲେ ବି ଆସିବାକୁ ଟିକେ ଯାହାହେଲେ ବି ଟାଇମ୍ ଲାଗିବ। ଚାଲି ଚାଲିକି ଆସୁଛୁ ଯେହେତୁ, ଗୋଡ଼ ହାତ କ'ଣ ହେଇଯାଉଛି ପୁରା। ମୁଁ ତ ଖାଲିରେ ଚାଲିକି ଆସୁଛି, ତ ମାନେ ପିଲାଟାକୁ କାଖେଇକି ମୂଳରୁ ଘର ପାଖରୁ ଆସିଲାଣି ପିଲାଟାକୁ କାଖେଇ, କାରଣ ପୁଅ ଜମା ଚାଲୁନି। ଅଳ୍ପ ବାଟ ମାତ୍ର ଚାଲିକି ଆସିଲା, ଆଉ ଚାଲୁନି। ତାପରେ ହେଉଛି ମୁଁ ଚାଲିଲା ପରେ ମୋ ପାଖକୁ ବି ଆସୁନି କାଖ ହେବା ପାଇଁ। କହୁଛି, ନାଇଁ, ମମି ପାଖରେ କାଖ ହେବିନି, ମାଉସୀ ପାଖରେ କାଖ ହେବି। ତ ସେଇଥିପାଇଁ କାଖ ହେଇକି ସେ ଯାଉଛି। ତ ଚାଲନ୍ତୁ, କ'ଣ ଭିଡ଼ିଓରେ ପ୍ରାଙ୍କ ଅଛି ଦେଖିବା। ସେଇ ପୁଅ ପିଲାଟାକୁ ସେ କ'ଣ ମତେ ବୋଉକୁ ମୁଁ ମିଛରେ କହିଦେଇଛି, ଗୋଟେ ପୁଅ ପିଲାଟା ମୋତେ କ'ଣ କହିଲା, ମୁଁ ତାକୁ ବାଡ଼େଇବାକୁ ଯାଉଛି। ବୋଉ କହିଲା, ଧଇଁ ସଇଁ ହେଇଗଲା ପୁରା। ବୋଉ କହିଲା, "ଆଲୋ ମାମା, ରହ ରହ ରହ।" କହିଲା ବେଳକୁ ମୁଁ ଧାଇଁକି ଆସିବି। ମୁଁ ଏଠି ଆଇଛି ପୁଅର ଫେଭରେଟ୍ ବରା କିଣିବା ପାଇଁ। ସେଇ ବରାଟା କିଣିକି ନେଇକି ଯିବି। ବୋଉ, ଏଇଟା ହେଉଛି ପ୍ରାଙ୍କ ହେଇଗଲା ବୋଉ ସାଙ୍ଗରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପ୍ଲାନ୍ଟା ତ ଫସର ଫାଟିଗଲା। ବୋଉ ଆମର ସବୁ ଜାଣିଗଲାଣି ନା ମାମା? ବୋଉ ଜାଣିଗଲା। ବୋଉ ଫୋନ୍ କରିକି କହୁଛି, ବରା ଆଣିବାକୁ ଯାଇଛୁ କି? ମୁଁ କହିଲି, ହଁ। ଧରା ପଡ଼ିଗଲା। ତ ଚାଲନ୍ତୁ, ଆଉ କ'ଣ କରିବା? ତ ଫ୍ରେଣ୍ଡସ୍, ଏବେ ଆସିକି ବୋଉ ଘରୁ ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ପରେ ଦେଖନ୍ତୁ, ସିଏ ଗୋଟେ ପିଲା ମାଉସୀ କାହିଁ ଏଇ ଡ୍ରେସ୍ଟା ପିନ୍ଧିଛି ବୋଲିକା ସିଏ ଦେଖନ୍ତୁ, ବିଶ୍ୱାସ କରିବେନି, କୁଆଡ଼େ ଗଲା ମାମା ସେ ଡ୍ରେସ୍? ଦେଖନ୍ତୁ, ସେ ଆଣିକି ଏଠି ମାଉସୀ ତୁ ବଦଳି ଦେ, ଡ୍ରେସଟା ଚେଞ୍ଜ କରିଦେ। ସେ ଗୋଟେ ପିଲା, ଛୋଟ ପିଲାଟା ଆଣିକି ଦଉଛି। ଇଏ ଖାଲି ଏମିତି ମୋବାଇଲରେ ନିଶା ଯେ ସେ ଖାଲି ନାଚି ଲାଗିଛି, ନାଚି ଲାଗିଛି। କେମିତି କଲା ମାଉସୀ? କେମିତି ଦେଲା? କେମିତି ପାରିଲା? କେମିତି କେମିତି ପାରିଲା? ଦେଲା, ପଡିଗଲା ଯେ ପଡିଗଲା। ଲାଷ୍ଟକୁ କହୁଛି, ମାଉସୀ ପେଲି ଦେଲା। ତ ଦେଖନ୍ତୁ, ଏଇଠି ଆସିକି ଏଇନା ପହଞ୍ଚି ଗଲୁ। ଟିଭି ଲାଗିଛି। ବର୍ତ୍ତମାନ ଟାଇମ୍ ଆସିକି 8:30 ହେଇଗଲାଣି। ରୋଷେଇ କିଛି ବି କରିନି। ଚାଲନ୍ତୁ, ରୋଷେଇ କରିବା। ଆଜି ମୋର ସ୍ପେଶାଲ ଆଇଟମ୍ ଆଳୁଦମକୁ ରୁଟି। ଆଉ ଆଜି ଯେହେତୁ ସଣ୍ଡେ, ସେମାନେ ସବୁ ଖାଇବେ ଆମିଷ, ମୁଁ କିଛି ଖାଇବିନି, ମାନେ ଆଇଁଷ ଖାଇବିନି। ଆଉ ମୋର ସେଥିପାଇଁ ଆଳୁଦମ, ତାଙ୍କ ପାଇଁ ଅଣ୍ଡା ଭୁଜିଆ କରିବି, ସେମାନେ ଖାଇବେ। ଆଉ ଦେଖନ୍ତୁ। ମୋ ଡ୍ରେସ୍ କାଇଁ ଯେ? ଡ୍ରେସ୍ କାଇଁ ମାଉସୀ? ଡ୍ରେସ୍ ଏଇଟା କେମିତି ହେଇଛି ଲୋ? ଖଣ୍ଡିଆ ଦେଖଉଛି କେମିତି? ସେଇଟା ନୁହଁ, ସେଇଟା ନୁହଁ, ଏଇଠି ସେଇଟା ଖଣ୍ଡିଆ ହେଇଛି। ଏଇଟା କେମିତି ହେଇଛି? କିଏ କଲା ଲୋ? କିଏ କଲା? କିଏ କଲା ଯେ? କିଏ କଲା? କିଏ କଲା? ମାମା କବାଟ ଖୋଲିଦେଲା। କାହିଁକି ସେ କବାଟ ଖୋଲିକି ପଳେଇଲା? ଦେଖ, ମାଉସୀ ପୁତୁରା ଗୋଟେ କଣ ହେଲା ଲୋ? ଦେଖନ୍ତୁ, ମାଉସୀ ପୁତୁରା କେତେ ଭଲ ପାଇବ। ମୋ ପୁଅ ଯେ ମାନେ ଘରକୁ ଗଲା ବେଳକୁ କହିଲା, ମାମା, ମାଉସୀ ମତେ ଟେକି ଟେକି ନେଇକି ଯିବ, ମୁଁ ମମି ପାଖକୁ ଯିବିନି। ସେ ଟେକା ଟେକିକି ମାଉସୀ ପୁତୁରା ଗଲେ, ମୁଁ ମୋର ଚାଲିକି ଆରାମସରେ ଗଲି। ଗୁନୁ, ତୁ ଛୋଟବେଳେ କେମିତି ହସୁଥିଲୁ? ଯାଉନୁ ବଦଳିବୁ। ସେ ଖାଲି କହୁଛି ଡ୍ରେସ୍, ସିଏ ଖାଲି ହାତ ଘାକୁ ଦେଖଉଛି କଣ ହେଇଛି। ଆଉ ଏଇଟା କାଖ କେମିତି କାଟିଗଲ ସକାଳେ? କାଖ କେମିତି କାଟିଗଲ ଲୋ? ଏଇଟା କେମିତି ହେଲା କାଟି? ହଁ, ସାଙ୍ଗେ ସାଙ୍ଗେ ମମି କରୁ କି ନ କରୁ, ମମି ହିଁ କରିଛି। ତ ଚାଲନ୍ତୁ, ଆଉ କ'ଣ କରିବା? ରୋଷେଇଟା କରିବା ଆରମ୍ଭ। ପଡ଼ିଲା। ଆଉ ମୁଁ କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ଆଳୁଦମ ହେଇଯାଇଛି। ଆଉ ସନ୍ଧ୍ୟାବେଳେ ଆସିକି ଆଉ କ'ଣ କରିବି ବୋଲି ଭାବି ଭାବିକି ସେଠୁ ଆଳୁଦମ କରିଦେଲି। ଏଇଟା ମୁଁ ଦୁଇ ଫାଳ ଲେଖା କରିଦେଇଛି ଆଳୁକୁ, ଚାରି ମାନେ ଛଅ ଫାଳ ଲେଖା କରିଛି ଗୋଟେ ଆଳୁକୁ। ତ ଏମିତି କରିକି ଆଉ ଟିକେ ଜଷ୍ଟ ଝୋଳ ରଖିଛି। ବହୁତ ବଢ଼ିଆ ହେଇଛି ଟେଷ୍ଟ ନା? ଟେଷ୍ଟ ହେଇନି? ମୁଁ ଚାଖି ସାରିଲାଣି ଆଗୁଆ। ଟେଷ୍ଟ ହେଇଛି ପୁରା। ତ ଏଠି ରୁଟି ପକେଇ ପକଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭାତ ଆଉ ଆଳୁଦମ ଆଉ କଲରା ଚିପ୍ସ କରିଥିଲି, ଥିଲା, ନେଇକି ଯାଇଛି ଖାଇବା ପାଇଁ। ତ ଏଠି ଗୋଡ଼ ବୁଡ଼େଇ ଦେଇଛି ଗରମ ପାଣି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ଆସିକି 11ଟା। ଦେଖିପାରୁଥିବେ ଘଣ୍ଟାରେ। ପୁରା ଦେଖାହେଉଛି 11ଟା। ମୁଁ ଏଠି ରାତିରେ ଗୋଡ଼ ଦରଜ ହେଉଛି ତ, ସେଥିପାଇଁ ଗୋଡ଼ ଟିକେ ପାଣିରେ, ଗରମ ପାଣିରେ ବୁଡ଼େଇକି ରଖୁଛି। ତ ଚାଲନ୍ତୁ, 11ଟା ହେଲାଣି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।